ହ୍ୟାଲୋ ସାଙ୍ଗମାନେ, ଜାଣିଛନ୍ତି ଗୋଟେ କଥା? ଦୁନିଆରେ ସମସ୍ତେ ମଧୁର କଥା କହିକି ନିଜ କାମ କରେଇ ନେଇଯାଆନ୍ତି। ଯଦି ଆପଣଙ୍କ ଆଖପାଖରେ କେହି ଆପଣଙ୍କୁ ମଧୁର କଥା କହୁଛି, ଆପଣଙ୍କୁ ମିଛ ପ୍ରଶଂସା କରୁଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ତା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ସେ ଆପଣଙ୍କ ଠାରୁ କୌଣସି କାମ କରିବା ପାଇଁ ଚାହୁଁଛି। ଆଉ କଟୁ କଥା ସବୁବେଳେ କଲରା ଭଳିଆ ପିତା ହେଇଥାଏ। କିନ୍ତୁ ଯେଉଁ ଲୋକ ଆପଣଙ୍କୁ କଟୁ କଥା କହୁଛି, ସିଏ ନିହାତି ଭାବରେ ଆପଣ ବୁଝି ନିଅନ୍ତୁ, ସେଇଟା ଖରାପ ଭାବନ୍ତୁନି, ସେଇଟା ଭାବନ୍ତୁ ଯେ ଏ ଲୋକଟା ସତ କହୁଛି ଆଉ ମୋ ସାଥରେ ଅଛି। ଆଉ ଦୁନିଆରେ ସବୁ ଭଲ ଲୋକ ଯେ ଆମେ ବାହାରୁ ଦେଖିଦେଉ, ହଁ, ଏ ଲୋକଟା ଠିକ୍ଠାକ୍ ଅଛି, ଆକୁ ଭରସା କରିନେବା, ସେମିତି ଭରସା କରିବା କଥା ନୁହଁ। କାରଣ ସବୁ ଭଲ ଲୋକଙ୍କୁ ଭରସା କରିବାରେ ସେମାନେ ଯୋଗ୍ୟ ହୋଇନଥାନ୍ତି। ଏକ୍ଜାମ୍ପଲ୍ ଗୋଟେ ଦେବାକୁ ଚାହିଁବି। ଲୁଣ ଆଉ ଚିନି ଦୁଇ ଜଣଙ୍କର ରଙ୍ଗ ପ୍ରାୟ ସମାନ, ପୁରା ଶୁଭ୍ର, ହ୍ୱାଇଟ୍, ସ୍ୱଚ୍ଛ। ଆଉ ତ ଆମେ ସେ ଦୁଇଟା ଯଦି ଗ୍ରାଇଣ୍ଡିଙ୍ଗ କରିକି, ପୁରା ପ୍ଲେନ୍ କରିକି, ଚୁନା ଚୁନା ଗୁଣ୍ଡ କରିକି ଦୁଇଟା ପାତ୍ରରେ ରଖିଦେବା, ତା ଭିତରୁ ଆମକୁ ହୁଏତ ଦେଖିକି ସିଲେକ୍ଟ କରିବା ପାଇଁ କଷ୍ଟସାଧ୍ୟ ହୋଇଯିବ କେଉଁଟା ଲୁଣ, କେଉଁଟା ଚିନି। ସେଥିପାଇଁ ଆମକୁ ଟେଷ୍ଟ କରିବା ପାଇଁ ପଡ଼ିବ, ପରଖିବା ପାଇଁ ପଡ଼ିବ। ତ ଆପଣ ଯେକୌଣସି ଲୋକଙ୍କୁ ବି ବିଶ୍ୱାସ କରୁଛନ୍ତି, ତା ପୂର୍ବରୁ ଥରେ ଟିକେ ନିଜ ବୁଦ୍ଧି ଖଟାଇ, ମୁଣ୍ଡ ଖଟାଇ ଦେଖି ନିଅନ୍ତୁ, ସେ ଲୋକଟା ଚିନି ନା ଲୁଣ, ବିଶ୍ୱାସଯୋଗ୍ୟ ନା ନୁହଁ। ତାକୁ ଆମେ ଲୁଣ ଭାବିକି ତରକାରୀରେ ୟୁଜ୍ କରିପାରିବା ନା ଚିନି ଭାବିକି ସରବତରେ ୟୁଜ୍ କରିବା। ଆପଣଙ୍କୁ ଉପସ୍ଥିତ ବୁଦ୍ଧି ଖଟାଇବା ପାଇଁ ପଡ଼ିବ। କାହାରି କଥାରେ, ଭଲ ମଧୁର କଥାରେ ଭାସି ଯିବାକୁ ଆପଣଙ୍କୁ ଦେବେ ନାହିଁ ସହଜରେ। ନିହାତି ଆପଣ ଅସୁବିଧାରେ ସମ୍ମୁଖୀନ ହେବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। Subscribe for more. Thank you.